କରୋନା ସମୟରେ ସାଧାରଣ ଜନତାଙ୍କ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଭ୍ୟାକ୍ସିନ୍କୁ ନେଇ ଏବେ ଆଶା ସଞ୍ଚାର ହୋଇଛି। ଏ କରୋନା ବିରୁଦ୍ଧରେ ଲଢ଼େଇ ପାଇଁ ଭଗବାନଙ୍କର ପକ୍ଷରୁ ଆଶୀର୍ବାଦ ମିଳିଛି। ମାତ୍ର ଅନେକ ସମୟରେ ଏବେ ଭ୍ୟାକ୍ସିନ୍କୁ ନେଇ ରାଜନୀତିକରଣ ହେଉଥିବା ଅଭିଯୋଗ ହୋଇଛି। କେଉଁଠି ମୋଦିଙ୍କ ଟିକାକରଣ ରେଜିଷ୍ଟ୍ରେସନ କାଗଜରେ ଫଟୋକୁ ନେଇ ରାଜନୀତି ସରଗରମ ହେଉଥିବା ବେଳେ ବିରୋଧୀ ସମାଲୋଚନା କରୁଥିବା ଦେଖିବାକୁ ମିଳୁଛି। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଟିକାକରଣ ସ୍ଥାନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ନେଇ ବିଜେପି ପକ୍ଷରୁ ଅନେକ ସ୍ଥାନରେ ବିରୋଧ କରାଯାଉଥିବା ଦେଖିବାକୁ ମିଳିଥିବା ବେଳେ ଏମିତିକି ଲାଗିଥିବା ପୋଷ୍ଟରକୁ ବିଜେପି କର୍ମକର୍ତ୍ତାମାନେ ଚିରି ଦେଉଥିବା ଦେଖିବାକୁ ମିଳିଛି। ଆଜି ବାରଙ୍ଗରେ ବିଜେପି ଯୁବନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ଆହ୍ୱାନରେ ତାଙ୍କ ସମର୍ଥକମାନେ ବାରଙ୍ଗ ତ୍ରିନାଥ ବଜାର ପାଖରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିବାକୁ ବିରୋଧ କରିଥିବା ବେଳେ ମାନ୍ୟବର ବିଶ୍ୱର ଏକ ନମ୍ବର ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ରହିବାକୁ ସହଜରେ ଗ୍ରହଣ କରିନଥିଲେ ଓ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ଯୁବନେତା କିଷାନ ଜେନା, ସନ୍ତୋଷ ଷଡ଼ଙ୍ଗୀ, ଭୂପତି ପାଣି, ଦିଲୀପ ସ୍ୱାଇଁ, ଅମିତ ସ୍ୱାଇଁ, ସଞ୍ଜୟ ପାଣି, ପ୍ରମୋଦ ବିଷୋଇ, ପ୍ରତାପ ବେହେରା ଆଦି ଯୋଗଦେଇ ଏପରି ହୀନ ରାଜନୀତିକୁ ବିରୋଧ କରିଥିଲେ। କଟକରୁ ସାରଙ୍ଗ ପୃଷ୍ଟିଙ୍କ ରିପୋର୍ଟ, ସଂଯୋଗ ଟୁଡେ।